ଆଜିର ପ୍ରଥମ ପ୍ରଶ୍ନ, ସିମୋନଙ୍କ ଭାଇର ନାମ କ'ଣ? ଉତ୍ତର ଆନ୍ଦ୍ରିୟ। ଦ୍ୱିତୀୟ ପ୍ରଶ୍ନ, ମୂସା ଫାରୋଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ ତାଙ୍କୁ କେତେ ବୟସ ହୋଇଥିଲା? ଅଶୀ ବର୍ଷ ହୋଇଥିଲା। ତୃତୀୟ ପ୍ରଶ୍ନ, ଯୀଶୁଙ୍କ କେତେ ପୁତ୍ର ଥିଲେ? ଉତ୍ତର 7 ପୁତ୍ର ଥିଲେ। ଚତୁର୍ଥ ପ୍ରଶ୍ନ, ଇସ୍ରାଏଲର ପ୍ରଥମ ରାଜା କିଏ? ଉତ୍ତର ସାଉଲ। ପଞ୍ଚମ ପ୍ରଶ୍ନ, ସମ୍ପୂର୍ଣ୍ଣ ବାଇବଲରେ କେତୋଟି ପୁସ୍ତକ ଅଛି? ଉତ୍ତର 66ଟି ପୁସ୍ତକ ଅଛି। ପ୍ରଶ୍ନ ନମ୍ବର 6, ଜୋରାମଙ୍କ ରାଜତ୍ୱର କେତେ ବର୍ଷରେ ଅହସ୍ୟ ରାଜା ହୋଇଥିଲେ? ଉତ୍ତର 1200 ବର୍ଷରେ। ପ୍ରଶ୍ନ ନମ୍ବର 7, ବାଇବଲକୁ କେତୋଟି ଭାଷାରେ ଲେଖାଯାଇଥିଲା? ଉତ୍ତର 3ଟି ଭାଷାରେ, ଏବ୍ରି, ଗ୍ରୀକ୍ ଓ ଆରାମିକ୍। ପ୍ରଶ୍ନ ନମ୍ବର 8, କାହାକୁ ମୁକ୍ତ କରାଯାଇ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା? ଉତ୍ତର ବାରବାକୁ। ପ୍ରଶ୍ନ ନମ୍ବର 9, ମୂସା ଲେଖିଥିବା 5ଟି ପୁସ୍ତକକୁ କ'ଣ କୁହାଯାଇଥାଏ? ଉତ୍ତର ପେଣ୍ଟାଟୁଚ୍। ପ୍ରଶ୍ନ ନମ୍ବର 10, ବାଇବଲ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଉତ୍ତର ଟା ବିବ୍ଲିଆ, ଦ ବୁକ୍ସ।